नमस्कार ओडिशा प्राइम बुलेटिन को स्वागत करुच्ची मु बापी एबे देखिबा संपूर्ण खबर खबर आरंभ करिबा बड़ खबर रु पटामुडै अंतर्गत बंधसाई ग्राम रे घटीछि एक अभावनीय घटना गतकाले विलंबित राति रे घरे सोइथुआ बळे सर्पाघात रे चली जाइछि दुई निरीह शिशु को जीवन मृत शिशु हेले बंधसाई ग्राम रो प्रभाकर साहू को दुई पुओ उदय और कृतिवास प्रभाकर दहीबरा व्यापार करी निज परिवार प्रतिपोषण करंती एभळी स्थिति रे तांकर दुई पुओंक अकाल मृत्यु स्थानीय अंचल रे शोकर छाय खेळि दिछि। ବଲାଙ୍ଗୀର ଚିକିତ୍ସାଳୟରେ ରୋଗୀଙ୍କୁ ପ୍ରାୟ ସମୟରେ ଶୋଷଣ ହେଉଥିବା ଅଭିଯୋଗ ହୋଇଛି। ଆଜି ପୁଣି ଥରେ ଆଉ ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଚିକିତ୍ସାଳୟରୁ। ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ବଲାଙ୍ଗୀର ସହରରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡ଼ିଓରେ ବଲାଙ୍ଗୀର ମେଡ଼ିକାଲରେ କାମ କରୁଥିବା ନର୍ସମାନଙ୍କର ଅସଲ ଚେହେରା ଖୋଲିଦେଇଛି। ଅଭିଯୋଗ ଅନୁସାରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ନିଜ ସ୍ତ୍ରୀକୁ ଭର୍ତ୍ତି କରିଥିବା ଜଣେ ବ୍ୟକ୍ତିଙ୍କୁ ଜଣେ ନର୍ସ ଡାକି ପ୍ରେସ୍କ୍ରିପ୍ସନ୍ ଦେଇଥିଲେ। କୌଣସି ଔଷଧ ବରାଦ ଭାବି ପ୍ରସୂତିଙ୍କ ସ୍ୱାମୀ ଚିକିତ୍ସାଳୟ ବାହାରିଥିବା ଔଷଧ ଦୋକାନକୁ ଯାଇ ଔଷଧ ମାଗିଥିଲେ। ଦୋକାନୀ ଉକ୍ତ ପ୍ରେସ୍କ୍ରିପ୍ସନ୍ ଦେଖି ଚକିତ ହୋଇଯାଇଥିଲେ, କାରଣ ସେଥିରେ ଇଂରାଜୀ ଅକ୍ଷରରେ ହଳଦୀରାମର 5 ଟଙ୍କିଆ ମୁଢ଼ି 10 ପ୍ୟାକେଟ୍ ବୋଲି ଲେଖା ହୋଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏନେଇ ପଚାରିବା ସହ ଭିଡ଼ିଓ ରେକର୍ଡିଂ କରିଥିଲେ। ଏଭଳି ଅଭିଯୋଗ ଆସିବା ପରେ ପୁଣି ଥରେ ବଲାଙ୍ଗୀର ମେଡ଼ିକାଲ ଚର୍ଚ୍ଚାରେ ରହିଛି। ଗୋଟିଏ ପରେ ଗୋଟିଏ ଘଟଣା ବଲାଙ୍ଗୀର ଚିକିତ୍ସାଳୟକୁ ଆଖିଠାର କରୁଥିବା ବେଳେ କେବଳ ପ୍ରତିଶ୍ରୁତିରେ ଅଟକି ଯାଇଛି ସବୁ ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମଦଭାଟି ପଡ଼ା ନିକଟ ନଦୀରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ନାରାୟଣ ମୁଣ୍ଡା। ସେ ମଦଭାଟିରେ କାମ କରୁଥିଲେ। ଗାଧୋଇବା ପାଇଁ ନଦୀକୁ ଯାଇଥିବା ସମୟରେ ବହୁ ବିଳମ୍ବ ହେବାରୁ ଘର ଲୋକେ ଖୋଜାଖୋଜି କରିବା ପରେ ନଦୀ କୂଳରେ ମୃତଦେହ ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ପାଟଣାଗଡ଼ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ପାଟଣାଗଡ଼ ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଭଦ୍ରକ ବନ୍ଧ ବ୍ଲକ ଓଡ଼ଙ୍ଗ ଗ୍ରାମ ପଞ୍ଚାୟତ ତୋଟା ସାହିଠାରେ ସମ୍ବାଦ ଆମ ଓଡ଼ିଶା ଓ ପଞ୍ଚାୟତ କଂଗ୍ରେସ କମିଟି ମିଳିତ ଭାବରେ ସ୍ୱଚ୍ଛାଗତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଭଣ୍ଡାର ପୋଖରୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ସୁବ୍ରତ ଦାସ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ବନ୍ଧ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ ଯୋଗ ଦେଇଥିଲେ। କଂଗ୍ରେସ ନେତା ସୁବ୍ରତ ଦାସ, ରକ୍ତଦାତା ଓ ବିଭିନ୍ନ ସାଂଗଠନିକ ଜନସାଧାରଣମାନଙ୍କୁ ଆମକୁ ମଣିଷ ଜନ୍ମ ମିଳିଥିବାରୁ ଭଗବାନଙ୍କୁ କୋଟି ପ୍ରଣାମ କରିବା ସହ ଜନହିତକର କାର୍ଯ୍ୟରେ ନିୟୋଜିତ କରିବାକୁ ଉଦ୍ବୋଧନ ଦେଇଥିଲେ। ସେବା ହିଁ ପରମଧର୍ମ, ସେବା ଦ୍ୱାରା ମଣିଷକୁ ଭଗବାନଙ୍କ ଆଶୀର୍ବାଦ ମିଳେ ବୋଲି ମଧ୍ୟ କହିଥିଲେ। ତାପରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ସମାଜସେବୀ ବାବୁ ଜେନା ଓ ଶିକ୍ଷାବିତ ରମାକାନ୍ତ ରାଉତ ସହ ବିଭିନ୍ନ ସାଂଗଠନର ଜନସାଧାରଣମାନେ ଏହି ଉତ୍ସବରେ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। ବହୁ ଚର୍ଚ୍ଚିତ କଳାହାଣ୍ଡିର ପୂର୍ବ ଅବସ୍ଥା କେମିତି ଥିଲା, ବର୍ତ୍ତମାନର ସ୍ଥିତି କ'ଣ, ଜିଲ୍ଲାରେ ବିକାଶର ଧାରା କେମିତି ଅଛି, ଆଗକୁ କିପରି ବିକାଶ କଲେ ଜିଲ୍ଲାର ଅଗ୍ରଗତି ହେବ, ଜିଲ୍ଲାର ପରମ୍ପରା, ସଂସ୍କୃତି, ଐତିହ୍ୟ, ରାଜନୈତିକ ସମୀକରଣକୁ ତାହାକୁ ନେଇ ଜାତୀୟ ସ୍ତରରେ କଳାହାଣ୍ଡି ଡାଇଲଗ୍ ନାମରେ 3 ଦିନ ଧରି ଆଲୋଚନା କାର୍ଯ୍ୟକ୍ରମ ଭବାନୀପାଟଣା କୃଷି ମହାବିଦ୍ୟାଳୟ ଆଜିଠାରୁ ଆରମ୍ଭ ହୋଇଛି। ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆଦିବାସୀ ମନ୍ତ୍ରୀ ରମେଶ ମାଝି, ଏନ୍ଆଇଟି ଆୟୋଗ ଭାଇସ୍ ଚାନ୍ସେଲର ରାଜୀବ କୁମାର, ପଦ୍ମଭୂଷଣ ଡକ୍ଟର ଶ୍ୟାମ ପିଟ୍ରୋଡାଙ୍କ ଓଡ଼ିଆ ସିନେମାର ଭେଟେରାନ୍ ଅଭିନେତା ପ୍ରଶାନ୍ତ ସମେତ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେବ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ଖରାପ ଥିବା ଯୋଗୁଁ ଆସିନପାରି ଭିଡ଼ିଓ କନ୍ଫରେନ୍ସ ଜରିଆରେ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ ମଧ୍ୟ କରାଯାଇଛି। ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ 4,20,00,000 ବ୍ୟୟବରାଦ କରିଥିଲେ। ଆଜି ଆନନ୍ଦପୁର ମିନି ଷ୍ଟାଡିୟମ, ଆନନ୍ଦପୁର ବ୍ଲକର 16 ପଞ୍ଚାୟତର ପ୍ରାୟ 15,000 ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଆନନ୍ଦପୁର ବିଧାୟକ ମାୟାଧର ଜେନା ସଂଯୋଜନରେ ମାନ୍ୟବର ଗଣଶିକ୍ଷା ଓ ବିଜ୍ଞାନ କାରିଗରୀ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ସାଂସଦ ଶଙ୍କୁତଳା ଲାଙ୍ଗୁରୀ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଶୋକ ବଳ, ଆନନ୍ଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ମମତା ଜେନା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। କାର୍ଯ୍ୟ ସମ୍ପାଦନ ଶେଷରେ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଏହା ଲୋକଙ୍କ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା ବୋଲି କହି ପ୍ରକଳ୍ପକୁ କାର୍ଯ୍ୟଶେଷ କରନ୍ତୁ। ଆନନ୍ଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ମମତା ଜେନା ଉପସ୍ଥିତ ଜନସାଧାରଣଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସବୁ ବ୍ଲକରେ ଚାଲୁଛି। ସେଇ ପ୍ରକାର ଆଜି ଆନନ୍ଦପୁର ବି ପଡ଼ିଛି।
ଏଇ କେତେ ଦିନ ତଳେ ଘଷି ପରା ଯାଇଥିଲା, ଏବେ ଫେର ଆପଣଙ୍କର ହାଟ ଯିଏ ପଡ଼ିବ କାଲି ଛାଡ଼ିକି ପରଦିନ ମଧ୍ୟ ଘଟଣାରେ ଏଇ କାର୍ଯ୍ୟକ୍ରମ ଅଛି। ସବୁ ବ୍ଲକରେ ଏମିତି ଜନସମାଗମ ହେଉଛି, ଲୋକମାନେ ପ୍ରୋଜେକ୍ଟ ଦେଉଛନ୍ତି, ଜନସାଧାରଣଙ୍କୁ ପ୍ରୋଜେକ୍ଟ ଆପ୍ରୁଭ୍ ନିଆ ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ ଯୋଜନାରେ ଏହାକୁ ଆପ୍ରୁଭ୍ କରିଛନ୍ତି। ଗାଁ ଗଣ୍ଡାରେ କାମ ହେଉଛି, ପ୍ରତ୍ୟେକ ପଞ୍ଚାୟତକୁ ପାଖାପାଖି 25 ଲକ୍ଷ ଟଙ୍କା ହାରାହାରି ଏତିକି ଟଙ୍କାର ପ୍ରୋଜେକ୍ଟ ଆସୁଛି। ଏ ଗୋଟେ ଭଲ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ କଟାପଡ଼ା ନିକଟସ୍ଥ ପୁରୁଣା ପାଣି ସଂରକ୍ଷିତ ଜଙ୍ଗଲରୁ ବେଆଇନ ଚୋରା ଚାଲାଣ କାଠକୁ ଜବତ କରିଛି ପାଟଣା ବନ ବିଭାଗ। ଗତକାଲି ରାତିରେ ବେଆଇନ ଚୋରା କାଠ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ପାଟଣା ବନ ବିଭାଗ ସଦର ବେଳେ ପୁରୁଣା ପାଣି ସଂରକ୍ଷିତ ଜଙ୍ଗଲରେ ପହଞ୍ଚି ବେଆଇନ କାଠକୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ରେଞ୍ଜର କହିଛନ୍ତି। ଗାଡ଼ିରେ 2 ପିସ୍ କାଠ ଥିଲା, ଆଉ ସେଗୁଡ଼ାକ ମାନେ ଜଣଙ୍କ ବାଡ଼ିରେ ପକାଇ ଦେଇଥିଲେ। ଆଜି ତାକୁ ରିକଭରି କରିକି ପୁଣି ଅନ୍ୟ କାଠ ବି ନେଇକି ଆସିଲୁ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 80,000 ଖଣ୍ଡେ ହେବ। ତନ୍ତ ଆମେ କେବଳ ନାଇଟ୍ ପେଟ୍ରୋଲିଂ ହିଁ ଟିକିଏ ଟିକିଏ କରୁଛୁ। ତାପରେ ଆମର ହେଉଛି ରୋକିବା ପାଇଁ ହେଲେ ଆମର ଟିକିଏ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ତେଣୁ ସେହି ଅନୁସାରେ ଆମେ ଖବର ପାଇପାରୁନୁ କେଉଁ ଜାଗାରେ କଟା ହେଉଛି କ'ଣ ହେଉଛି। କୋଦଳା ସବ୍ଜେଲରୁ କଏଦୀ ଫେରାର ହୋଇଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ସବ୍ଜେଲରୁ ଜଣେ କଏଦୀ ଆଜି ସକାଳ 10:50 ସମୟରେ ଜେଲ୍ ଗାର୍ଡ ରାଧାମୋହନ ସେଠୀ ଡ୍ୟୁଟିରେ ଥିବା ସମୟରେ ଧକ୍କା ମାରି ଫେରାର ହୋଇଯାଇଛି। କଏଦୀ ଜଣକ ହେଲେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ହୁଣ୍ଡଳ ଗ୍ରାମର ସନ୍ତୋଷ ବେହେରା। ତା ନାମରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନାରେ ଏକାଧିକ କେସ୍ ଥିବା ସୂଚନା ମିଳିଛି। ସେ ଗତ 16/8/2018 କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ପ୍ରଫୁଲ୍ଲ ସେନାପତିଙ୍କଠାରୁ 6.375 ଗ୍ରାମ ରୂପା ପଥରା ରାସ୍ତାରୁ ଡକାୟତ କରି ଫେରାର ହୋଇଥିଲା। ଆଗରୁ ରମ୍ଭା ଥାନା ଅନ୍ତର୍ଗତ ପୋଇରସି ନିକଟରୁ ଗତ 5 ତାରିଖରେ ପୋଲିସ ଗୁଳିର ଶିକାର ମଧ୍ୟ ହୋଇଥିଲା। ତାଠାରୁ ଅଫୁଟା ଗୁଳି ସହ ବନ୍ଧୁକ ଏକ ଗାଡ଼ି ଜବତ କରାଯାଇଥିଲା। ସନ୍ତୋଷକୁ ଗତ 1 ତାରିଖରେ କବି ସୂର୍ଯ୍ୟନଗର ପୋଲିସ ଗିରଫ କରି କୋର୍ଟ ଚାଳନ କରିଥିଲା। ଆଜି ସେହି କଏଦୀ କାର୍ଯ୍ୟରତ ଥିବା ଜେଲ୍ଗାର୍ଡ ରାଧାମୋହନ ସେଠୀଙ୍କୁ ଧକ୍କା ମାରି ଚମ୍ପଟ ହୋଇଯାଇଛି। ଘଟଣାସ୍ଥଳରେ କୋଦଳା ଥାନା ଆଇଆଇସି ସୁଶାନ୍ତ କୁମାର ସେଠୀ ଏବଂ ସିଡିପିଓ ଅଶ୍ୱିନୀ କୁମାର ସାହୁ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛଲା ପଞ୍ଚାୟତରେ ଅଗ୍ନିକାଣ୍ଡ ଘଟି 2 ବଖରା ବାସଗୃହ ଭସ୍ମୀଭୂତ ହୋଇଥିବା ବେଳେ 6 ଗୋରୁ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ପେଟଛଲା ପଞ୍ଚାୟତର ହବାଳିପାହି ଗ୍ରାମର ଅଜୟ ମଣ୍ଡଳ ଗତକାଲି ସନ୍ଧ୍ୟାରେ ମଶା ଦାଉରୁ ରକ୍ଷା ପାଇବା ପାଇଁ ମଶା ଧୂଆଁ ଦେଇଥିଲେ। ଅସାବଧାନତା ବଶତଃ ଅଲକ୍ଷ୍ୟରେ ନିଆଁ ଲାଗି ତାଙ୍କର ଶୋଇବା ଘର ସମେତ ସଂଲଗ୍ନ ଗୁହାର ଘର ଭସ୍ମୀଭୂତ ହୋଇଯାଇଛି। କେରାବାଙ୍କରୁ ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ 6ଟି ଗାଈ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ 2ଟି ଗୁରୁତର ଭାବେ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ତେବେ ବ୍ଲକ କଂଗ୍ରେସ ସଭାପତି ତରୁଣକାନ୍ତି କାଞ୍ଜିଲାଲ ଘଟଣାସ୍ଥଳରେ ପହଞ୍ଚି ଶୋକାତର ପରିବାରକୁ ସମବେଦନା ଜଣାଇବା ସହ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ପ୍ରଶାସନ ପକ୍ଷରୁ ରାଜସ୍ୱ ଅଧିକାରୀ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ 2ଟି ପଲିଥିନ୍ ପ୍ରଦାନ କରିଛନ୍ତି। ବ୍ଲକ ପଶୁ ଚିକିତ୍ସା ଅଧିକାରୀ ରଘୁନାଥ ସିଂ ଆହତ ଗୋରୁଙ୍କର ଚିକିତ୍ସାକୁ ତ୍ୱରାନ୍ୱିତ କରିବା ସହ ସହାୟତା ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିଗିଟା ଗାଁରେ ଆଜି ଭାଲୁ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ମହିଳା ଜଣକ ହେଲେ କିରିଗିଟା ଗାଁର ବିଳାସ ମାଝି ବୋଲି ଜଣାପଡ଼ିଛି। ଆଜି ସକାଳ 8 ଘଣ୍ଟାରେ ବିଳାସ ମାଝି ଗାଁର ଅନ୍ୟ କିଛି ମହିଳାଙ୍କ ସହ ଗାଁ ନିକଟସ୍ଥ ଚେକ୍ଡ୍ୟାମ୍କୁ ଗାଧୋଇବାକୁ ଯାଇଥିବା ବେଳେ 2ଟି ଜଙ୍ଗଲୀ ଭାଲୁର ହାବୁଡ଼ରେ ପଡ଼ିଯାଇଥିଲେ। ତନ୍ମଧ୍ୟରୁ ଗୋଟିଏ ଭାଲୁ ମହିଳାଙ୍କ ପିଠିରେ ଆକ୍ରମଣ କରିଥିଲା, ଯାହାଫଳରେ ମହିଳା ଜଣକ ଗୁରୁତର ଆହତ ହୋଇଛନ୍ତି। ପରେ ଅନ୍ୟ ମହିଳାମାନେ ଭାଲୁ କବଳରୁ ବିଳାସଙ୍କୁ ଉଦ୍ଧାର କରି ଖଡ଼ିଆଳ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ମହିଳାଙ୍କୁ ନେଇ ପ୍ରଦୀପ ମହାରଥୀ ଦେଇଥିବା ବକ୍ତବ୍ୟକୁ ନେଇ ବିବାଦ ଘନେଇବାରେ ଲାଗିଛି। ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଇଥିବା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ମଧ୍ୟ ବିବାଦ ତେଜିବା ଲାଗିଛି, ଯାହାର ଫାଇଦା ନେଇ ବିଜେପି ମହିଳା ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି, ଯାହାକି ଆସନ୍ତା 2 ଦିନ ଧରି ତୀବ୍ର ରୂପରେ ପରିଣତ ହେବ ବୋଲି କହିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀଙ୍କୁ ସତ୍ୟବାଦୀ ଗସ୍ତ ବେଳେ ମହିଳାମାନଙ୍କ କଥା କହି ମହାରଥୀ କହିଥିଲେ ଯେ 30,000 ମହିଳାଙ୍କ ସହ ସ୍ୱାମୀ ମିଶିଲେ 60,000 ହେବ, କିନ୍ତୁ ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଇଥିବା କହିଛନ୍ତି ମହାରଥୀ। ତେବେ ମହାରଥୀଙ୍କ କହିବା କଥା ତାଙ୍କ ନିର୍ବାଚନ ମଣ୍ଡଳୀରେ ମାଆମାନଙ୍କୁ ସମ୍ମାନ କରନ୍ତି ଏବଂ ତାଙ୍କର ଅଭିଯୋଗ ଶୁଣନ୍ତି ବୋଲି ମହାରଥୀ କହିଛନ୍ତି। ତାଙ୍କ ବକ୍ତବ୍ୟରେ କଦର୍ଥ କରାଯାଇଛି, ଯାହାକୁ ନେଇ ସେ ମର୍ମାହତ ବୋଲି ମଧ୍ୟ କହିଛନ୍ତି। ସେପଟେ କାଲିଠାରୁ ଆସନ୍ତା 2 ଦିନ ଧରି ରାଜ୍ୟରେ ବ୍ଲକ ଅଫିସ୍ ମୁଖ୍ୟାଳୟ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଧାରଣା ଦେବ। ଏପଟେ ବିଜେଡି ତରଫରୁ
ଯେପର୍ଯ୍ୟନ୍ତ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର ହେବ। ଦୀର୍ଘ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାହିଁକି ନବୀନ ସରକାର ଚୁପ୍ ବସିଛନ୍ତି? ମହିଳାଙ୍କୁ ନେଇ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ଏହା କ'ଣ ବିଜେଡ଼ି ସରକାରଙ୍କ ସମ୍ବିଧାନରେ ପ୍ରଣୀତ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ଏପଟେ ବିଜେଡ଼ି ତରଫରୁ ପାଲଟା ଅଭିଯୋଗ କରାଯାଇଛି ପିପିଲି ଥାନାରେ। ତେବେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିପିଲି ଥାନା AIC ଶରତ ସାହୁ ସୂଚନା ଦେଇଛନ୍ତି। ବିଜେପି ଦଳ ହୀନ ରାଜନୀତି କରୁଛି। ମାନ୍ୟବର ମନ୍ତ୍ରୀ ପିପିଲିର ଗର୍ବ ଗୌରବ ବିକାଶ ପୁରୁଷ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆକୁ ନେଇ ପ୍ରଚାର ବର୍ତ୍ତମାନ କରୁଛି, ମାନ୍ୟବର ମନ୍ତ୍ରୀ କ'ଣ କହିଛନ୍ତି ସେ କଥାକୁ ସେ ଠିକ୍ରି ନ ବୁଝିକିରି ଯେଉଁଭଳି ଭାବରେ ଚକ୍ରାନ୍ତ କରିକିରି ଆଜି ହୀନ ରାଜନୀତି କରୁଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳର ଭାଗ୍ୟ ବିଧାତା କହିଲେ ପ୍ରଦୀପ ମହାରଥୀ, ଯିଏକି ସେ ଆମର କ୍ୟାବିନେଟ୍ ମନ୍ତ୍ରୀ, ଆମ ପିପିଲିର ସମ୍ମାନ, ସେ ପିପିଲି ଡେଲାଙ୍ଗର ସମ୍ମାନ। ତେଣୁକରି ଏ ଯେଉଁ ଭାୟା ମିଡ଼ିଆରେ ବିଜେପି ମହିଳାମାନଙ୍କର ଯେଉଁ ଅସଦାଚରଣ ଏବଂ ତାଙ୍କର ଆମର ମାନ୍ୟବର ମନ୍ତ୍ରୀଙ୍କ ଫ୍ୟାମିଲିକୁ ନେଇ ପରିବାରକୁ ନେଇ ଯେଉଁ ଆଙ୍ଗୁଠି ଦେଖାଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ଆଜି ତାର ପ୍ରତିରୋଧ କରିକି ପ୍ରତିବାଦରେ ଆଜି ଆମେ ଗୋଟେ ଥାନାରେ FIR ଦେଇଛୁ। ଅଭିଯୋଗ ଆଣିବାର ମୁଖ୍ୟ କାରଣ ହେଲା ସେମାନେ ଆମର ବିଜେପି ମାନେ ଜାଣୁଛନ୍ତି ଯେ ଆମେ ତଳେ ପଡ଼ିଯିବୁ, ତେଣୁ ଆମର ଆଉ ରାଜନୀତି ଚଳିବନି। ଆମେ ଏମିତି ଗୋଟେ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ଏମିତି ଗୋଟେ ରାଜନୀତିକୁ ଆକ୍ରୋଶ କରି ଗୋଟେ କାମ କରିଦେଲେ ସେ ନିନ୍ଦା ପାଇ ତାଙ୍କ ଦଳ ପଛକୁ ପଳେଇବ, କିନ୍ତୁ ଏଇଟା କସ୍ମିନ କାଳେ ହେବ ନାହିଁ। ଆମେ ଆଜି ଶପଥ ନେଇଛୁ, ଶହ ଶହ ମହିଳା ଆଜି ଏକାଠି ହେଇଛୁ, ଆଉ ଯଦି ଏଇଟା ଜବାବ ଆମର ଖୁବ୍ ଶୀଘ୍ର ଆଇନ ହାତକୁ ନ ନିଅନ୍ତି ଥାନା ବାଲା, ତାହେଲେ ଏଇଟା ଲଢ଼େଇ ନିଶ୍ଚୟ ହେବ। ତାଙ୍କର ଅଭିଯୋଗ ଆମ ଜ୍ୟୋତ୍ସ୍ନାରାଣୀ ପୃଷ୍ଟି ଏବଂ ତାଙ୍କର କିଛି ସହଯୋଗ ଆସିଥିଲେ BJD ପାର୍ଟି ତରଫରୁ, ସେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି, ସେଥିରେ ସେ ଅଭିଯୋଗ କରିଛନ୍ତି ସୁରମା ପାଢ଼ୀ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କିଛି ମନ୍ତବ୍ୟ ରଖିଛନ୍ତି ତା'ର ତଦନ୍ତ କରାଯାଉ, ଆଉ ସେ ପକ୍ଷରେ ସେ ପରିପ୍ରେକ୍ଷୀରେ ଆମକୁ ଯେଉଁ ରିପୋର୍ଟ ଦେଇଛନ୍ତି ସେଇଟା ଆମେ ଗ୍ରହଣ କରୁଛୁ, ଯାହା ବି ତଦନ୍ତ ସାପେକ୍ଷ ହେବ ଆମେ ସେ ହିସାବରେ ତଦନ୍ତ କରିବୁ। ବଣାଇ ସ୍ଥିତ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆରେ ବଣାଇ ବ୍ଲକ ଓ ଗୁରୁଣ୍ଡିଆ ବ୍ଲକର ସମସ୍ତ ପଞ୍ଚାୟତ ସ୍ତରରୁ ହଜାର ହଜାର ଚାଷୀ ଭାଇ ଭଉଣୀ ଓ ବିଜେଡ଼ି କର୍ମୀଙ୍କୁ ନେଇ ମହା ଆଡ଼ମ୍ବରରେ ସହକାରୀ ନୂଆଖାଇ ଭେଟଘାଟ ଉତ୍ସବ ସାଙ୍ଗକୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଖାଇ ପର୍ବଟି ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ପର୍ବ ଅଟେ। ଏହାକୁ ଓଡ଼ିଆ ଚାଷୀଭାଇମାନେ ବହୁ ଧୁମ୍ଧାମ୍ରେ ନୂଆ ବସ୍ତ୍ର ପିନ୍ଧି କ୍ଷୀରି ପିଠା କରି ସପରିବାର ଏକତ୍ରିତ ହୋଇ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଏକତ୍ରିତ କରି ଏହି ନୂଆଖାଇ ପର୍ବଟିକୁ ପାଳନ କରିବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ କରିଛନ୍ତି। ବଣେଇର ପୂର୍ବତନ ବିଧାୟକ ବା ବିଜୁ ଜନତା ଦଳର ବରିଷ୍ଠ ନେତା ଭୀମସେନ ଚୌଧୁରୀ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ତ୍ରିପାଠୀ, ବରିଷ୍ଠ ନେତା ସୁନ୍ଦରମଣି ପ୍ରଧାନ, କିରଣ ଦାସ ପ୍ରଭୃତିଙ୍କ ନେତୃତ୍ୱରେ ବା ତତ୍ତ୍ୱାବଧାନରେ ବଣେଇ ବ୍ଲକ ଓ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଗାଁଗଣ୍ଡାରୁ ହଜାର ହଜାର ବିଜୁ ଜନତା ଦଳର ସକ୍ରିୟ କର୍ମୀ ଏବଂ ଚାଷୀ ଭାଇ ଓ ଭଉଣୀମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ। ପ୍ରଥମେ ଅନୁଷ୍ଠିତ ହୋଇଥିବା ମଞ୍ଚରେ ସମ୍ବଲପୁର ଓ ରାଉରକେଲାରୁ ଆସିଥିବା କଳାକାରମାନେ ନାଚଗୀତ ପରିବେଷଣ କରିଥିଲେ। ଏହି ମଞ୍ଚରେ ପରିବେଷଣ ହୋଇଥିବା ନାଚଗୀତର ତାଳେ ତାଳେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି ହୋଇଥିଲା। ରଘୁନାଥପୁର ଗାଁର ସଂଗ୍ରାମ ପରିଡ଼ା, ସେ ଗାଁର ସାରଳା ସ୍ପୋର୍ଟସ୍ କ୍ରିକେଟ୍ କ୍ଲବ ଯୁବକମାନଙ୍କ ମାଡ଼ରେ ଆହତ ହୋଇ ଆଜିକୁ 5 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ସଂଗ୍ରାମଙ୍କ ପତ୍ନୀ ପାଟକୁ ଥାନା ଓ କେନ୍ଦ୍ରାପଡ଼ା SDPOଙ୍କ ପାଖରେ ଅଭିଯୋଗ କରିଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ରଘୁନାଥପୁର ଗାଁର ସଂଗ୍ରାମ ପରିଡ଼ା ଏକ ଯୁବ ଇଞ୍ଜିନିୟରଙ୍କ ମର୍ଡର କେସ୍ରେ ପୋଲିସ ପକ୍ଷରୁ ସରକାରୀ ସାକ୍ଷୀ ଥିବାରୁ ରଘୁନାଥପୁର ସାରଳା ସ୍ପୋର୍ଟସ୍ କ୍ରିକେଟ୍ କ୍ଲବର ମେମ୍ବରମାନେ କୋର୍ଟରେ ସାକ୍ଷୀ ଦେବାକୁ ମନା କରିଥିଲେ। ସଂଗ୍ରାମ ସେମାନଙ୍କ କଥାରେ ରାଜି ନ ହେବାରୁ ସଂଗ୍ରାମଙ୍କ ରଙ୍କାଳ ହାଟରୁ ହାଟ ସଉଦା କରି ଘରକୁ ଫେରୁଥିବା ସମୟରେ ରଘୁନାଥପୁର ଗାଁର ଗୋପିଆ ପଣ୍ଡା ଓ ପପୁଆ ପ୍ରଧାନ ଏକ ପଲ୍ସର ବାଇକ୍ରେ ଜୋର ଜବରଦସ୍ତ ଉଠାଇ ଆଣି ରଘୁନାଥପୁର ସାରଳା ସ୍ପୋର୍ଟସ୍ କ୍ରିକେଟ୍ କ୍ଲବରେ ପୁରାଇ କୋର୍ଟରେ ସାକ୍ଷୀ ନ ଦେବାକୁ ପୁଣି ମନା କରିଥିଲେ। ସଂଗ୍ରାମ ସେମାନଙ୍କ କଥା ନ ମାନିବାରୁ କ୍ଲବ ଘରେ ଅପେକ୍ଷା କରିଥିବା ମେମ୍ବରମାନେ ମିଶି ମାଡ଼ ମାରିଥିଲେ। ଖବର ପାଇ ସଂଗ୍ରାମଙ୍କ ପୁଅ ପହଞ୍ଚି ପ୍ରତିବାଦ କରିବାରୁ ବାପ ପୁଅ ଓ ଦୁଇଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସଂଗ୍ରାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ତାଙ୍କର ପତ୍ନୀ ସବିତା ରାଣୀ ପରିଡ଼ା ପାଟକୁରା ଥାନାରେ ଅଭିଯୋଗ କରିଥିଲେ। ତେବେ ଥାନା ଅଧିକାରୀ ସେମାନଙ୍କ କଥା ନ ଶୁଣିବାରୁ ସବିତା ରାଣୀ କେନ୍ଦ୍ରାପଡ଼ା SDPOଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ SDPO ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଥିବା ବେଳେ ସେପଟେ ସଂଗ୍ରାମକୁ ଆଜିକୁ 5 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସଂଗ୍ରାମ କ୍ଲବ ପିଲାମାନଙ୍କର କଥା ନ ମିଳିବାରୁ ଏପରି ଅବସ୍ଥା ଭୋଗିବାକୁ ପଡ଼ିଛି।
ତ ରବିବାର ଦିନ ରାତିରେ ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲ ଆସିଥିଲି। ମେଡ଼ିକାଲରୁ ଫେରି ନଥିଲି। ମୋ ପୁଅ ଆସୁଥିଲା କାମ କରିବା ପାଇଁ, ଯନ୍ତ୍ରପଟା ଧରି ମୁଁ କାଠ କାମ କରେ, ମୋ ପୁଅ କରନ୍ତି। ତେଣୁ ସେ ହନୁମାନ ମନ୍ଦିର ସାମ୍ନାକୁ ମେନ୍ ରାସ୍ତାରେ ମୋ ପୁଅକୁ ତିନି ଜଣ ପିଲା ଆସି ଅଟକାଇ ସେ ଯନ୍ତ୍ରପଟା ଛଡ଼େଇକିରି ମାଗିବା ପାଇଁ ସୋଧିକି ତାକୁ ମାରଧର କଲେ। ମୋ ପୁଅ ସେଠୁ ମୋତେ ଫୋନ୍ କଲା, କହିଲା ମୁଁ ମେଡ଼ିକାଲ ଗଲା ପରେ ତୁମକୁ ତାଙ୍କୁ ପଚାରିବି କାହିଁକି ଯନ୍ତ୍ର ରଖିଛନ୍ତି। ଆଉ ମୁଁ ସେଠୁ ଯାଇକିରି କ୍ଲବର ପାଖରେ ଯୁବ ସଂଘ, ଯେଉଁ ଆମ ରଙ୍କାଳ ଗାଁ ମଝିରେ ଯେଉଁ ଯୁବ ସଂଘ ଘର ବୋଲି କହୁଛନ୍ତି, ସେଠି ଛିଡ଼ା ହିଁ ପଚାରିଲି ଯେ ମୋ ପୁଅକୁ କିଏ ମାରିଥିଲା ଆଉ ତା ଯନ୍ତ୍ରପଟା ନେଇଛି। ସେ ଯେଉଁ ପିଲା ସବୁ ନେଇଛନ୍ତି ତା ଦେହରୁ ଜଣେ, ସେ ତା ନାଁ କ'ଣ ମୁଁ କହିପାରୁନି, ତା ବାପା ନାଁ ହେଉଛି ଚେଲା ପରିଡ଼ା ବୋଲି। ଏବେ ତ ଆସିକିରି ଯିଏ ଆସିଛନ୍ତି ସବିତା ରାଣୀ ପରିଡ଼ା ଏଠି ଏବେ ଗୋଟେ ଲେଖିକି ଦେଇଛନ୍ତି, ତାଙ୍କ ସ୍ୱାମୀ ଆଉ ତାଙ୍କ ପୁଅକୁ କିଛି ଲୋକ ବାଡ଼େଇଛନ୍ତି ବୋଲି ଦେଇଛନ୍ତି, ଏଠି ଏବେ ଲେଖିକି ଦେଇଛନ୍ତି। ମୁଁ ପଚାରିବି ଆଇସିଙ୍କୁ, ପଚାରିବି ମୁଁ ବୁଝିଦେଉଛି ଆଇସିଙ୍କୁ, ମୁଁ ପଚାରି ବୁଝିଦେଉଛି ଘଟଣାଟା କ'ଣ ହେଇଛି, ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ। ଓଡ଼ିଶାର ଭାତ ହାଣ୍ଡି ବୋଲାଉଥିବା ବରଗଡ଼ ଜିଲ୍ଲାର ଚାଷୀ ଏବେ ଜୈବିକ ପଦ୍ଧତିରେ ଚାଷ କାର୍ଯ୍ୟ ଆଡ଼େ ମୁହାଁଇବା ଆରମ୍ଭ କଲେଣି। ଯେଉଁ ଚାଷରେ କୌଣସି ରାସାୟନିକ ସାର କିମ୍ବା ଔଷଧ ବ୍ୟବହାର ହେବ ନାହିଁ ଏବଂ ସେହି ଧାନରେ ବାହାରୁଥିବା ଚାଉଳ ସ୍ୱାଦିଷ୍ଟ ହେବ, ଏପରି ଜୈବିକ ଚାଷରେ ନିପୁଣତା ହାସଲ କରି ଏବେ ଆଖପାଖର ଚାଷୀମାନଙ୍କୁ ପ୍ରୋତ୍ସାହନ ମଧ୍ୟ କରୁଛନ୍ତି। ତେବେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ସାରସମାଲ ଗ୍ରାମର ଚାଷୀ ଅଶୋକ ସାହୁ ଦେଖିବା ଏହି ରିପୋର୍ଟରୁ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ସାରସମାଲ ଗ୍ରାମର ଚାଷୀ ଅଶୋକ ସାହୁ ଜୈବିକ ପଦ୍ଧତିରେ ଦେଶୀ ଧାନ ଚାଷ କରି ମଧ୍ୟ ଚାଷୀ ଲାଭବାନ ହୋଇପାରିବ ସେ ବିଚାରଧାରାରେ ପ୍ରଭାବିତ ହୋଇ ଗତ 2011 ବର୍ଷରୁ ଜୈବିକ ଚାଷ ଆରମ୍ଭ କରିଥିଲେ ତାଙ୍କ 3 ଏକର ଜମିରେ। ସେହି ବର୍ଷ ସେ ଚାଷୀରୁ ବେଶ ଲାଭବାନ ହେବା ସହିତ ସେହି ଦେଶୀ କିସମର ଧାନ ଚାଷରେ ରୋଗ ପୋକର ସମସ୍ୟା ମଧ୍ୟ ହୋଇନଥିଲା। ଏହା ସହ ଏହି ଦେଶୀ ଧାନର ଚାଉଳର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଲୋକେ ଏବେ ସଚେତନ ହେଲେଣି, ଏବେ ବିନା ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରାଯାଇଥିବା ଚାଉଳକୁ ଉଚ୍ଚା ଦର ଦେଇ କିଣିବା ପାଇଁ ସଙ୍କୋଚ କରୁନାହାନ୍ତି। ଏହିସବୁ ଦିଗ ଦେଖି ସେ ଆହୁରି ଉତ୍ସାହିତ ହୋଇଥିଲେ ଏବଂ ସେ ବିଗତ 3 ବର୍ଷ ହେଲା ବିଭିନ୍ନ ରାଜ୍ୟରୁ ଦେଶୀ ବିହନର ବିଭିନ୍ନ କିସମ ସଂଗ୍ରହ କରି ଏବେ 10 ଏକର ଜମିରେ ଜୈବିକ ତଥା ଶ୍ରୀ ପଦ୍ଧତି ମାଧ୍ୟମରେ ଚାରା ରୋପଣ କରି ଚାଷ କରୁଛନ୍ତି। ଗତ ବର୍ଷ ସେ 7 ପ୍ରକାର ଧାନ ଚାଷ କରିଥିବା ବେଳେ ଚଳିତ ବର୍ଷ କଳା, ନାଲି, ଧୂସର ଓ ସରୁ କିସମର 19 ପ୍ରକାର ଦୁର୍ଲଭ ଦେଶୀ ଧାନର ବିହନ ସଂଗ୍ରହ କରି ଚାଷ କରିଛନ୍ତି। ତେବେ ଏଥିମଧ୍ୟରୁ କଳା ରଙ୍ଗର ଚାଉଳ ହେଉଥିବା କଳାବତୀ ଓ କଳା ମଲ୍ଲିଫୁଲ ଏବଂ ନାଲି ରଙ୍ଗର ଚାଉଳ ହେଉଥିବା ବଗରୀ ଝୁଲି ଓ ମୈଶୂରର ରାଜ ପରିବାର ଖାଉଥିବା କର୍ଣ୍ଣାଟକର ରାଜମୁଣ୍ଡି ଧାନ ଦୁର୍ଲଭ କିସମର। ଜୈବିକ ପଦ୍ଧତିରେ ଚାଷ କରୁଛୁ, ଏଇଟା ସାର ଉଷକଷା କିଛି ନା ଦେବା, ଖର୍ଚ୍ଚିଲା ପୁଞ୍ଜିବାଦୀ ଯେନ୍ ରାସାୟନିକ ପଦ୍ଧତି ଚାଷଟା ଏଇଟା ହିଁ ଆମକୁ ତାମାନେ କାଙ୍ଗାଲ କରିଦେଉଛି। ଆଉ ଏଥିର୍ଲାଗି ଆମେ ଏଇଟା ସେ ପୂର୍ବରୁ ଯେନ୍ ପରମ୍ପରାଗତ କୃଷି ଯେନ୍ କରୁଥିଲୁ, ଯେନ୍ ଆଗୁ ଯେନ୍ ପ୍ରକାର କରୁଥିଲୁ ଯେ ଷ୍ଟାଇଲରେ ବିନା ସାର ବିନା ଉଷକଷାରେ ସେଇ ହିସାବରେ ଆମେ କରୁଛୁ। 5 ପ୍ରକାର ଭେରାଇଟି କରୁଛେ, ଆଉ ଏଠି ବ୍ଲାକ୍ 2ଟା ଭେରାଇଟି, ବ୍ରାଉନ୍ 2ଟା ଭେରାଇଟି, ରେଡ୍ 2ଟା ଭେରାଇଟି, ବାସ୍ନା 3ଟା ଭେରାଇଟି, ଆଉ ସରୁ 5-7ଟା ସରୁ ଭେରାଇଟି, ଆଉ ଛୋଟ ଅବଧିର ଧାନ ବାକିଟା ସବୁ। ଆଉ ଯେନ୍ ମଞ୍ଜି ମନେ ରଖିଥିଲେ ସେ ମଞ୍ଜି ଆମେ ଅଶୋକ ଠାନୁ ଆଣୁ, ଆମେ ଆଜକେ ତାର ମାନେ 2012 ଠାନୁ ଆମେ ଜୈବିକ ପଦ୍ଧତିରେ ଚାଷ କରିଅଛୁ। କାରଣଟା ହେଉଛେ ଆମକୁ ଖର୍ଚ୍ଚା କମ୍, ଆଉ ତାର ହିସାବରେ ଦେଖିଲେ ଇଏ ତାର ମାନେ ଲାଭ ଯ ହେଉଛେ। ତେବେ ନିଜ ପ୍ରଚେଷ୍ଟାରେ ଅଶୋକ କରୁଥିବା କଳା, ନାଲି, ଧୂସର ଧାନ ଓ ଚାଷ ଏବେ ଅଞ୍ଚଳରେ ଚାଷୀଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଧାନରୁ ଉତ୍ପାଦିତ ଚାଉଳ ବେଶ୍ ପୃଷ୍ଟିକର ହେବା ସହ ଏହାର ଚାହିଦା ଦେଶ ବିଦେଶରେ ମଧ୍ୟ ରହିଛି। ତାଙ୍କର ଏପରି ଏକ ପରିବେଶ ଓ ସ୍ୱାସ୍ଥ୍ୟ ହିତକାରୀ ଚାଷକୁ ସରକାରୀ ସ୍ତରରେ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ତାଙ୍କର ଆବଶ୍ୟକତା ମୁତାବକ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି କୃଷି ଅଧିକାରୀମାନେ। ବିହନ ପାଚର ଆମର ଇଏ ଅଶୋକ ସାହୁନୁ ବରଷ ହେଲାନ ଭଲ ହେଉଛି, ଆମେ ଯେନ୍ ଜୈବିକ ସାର କଲା ଦିନୁ ଧାନ ଠିକ୍ ହେଉଛି ଆଜ୍ଞା, ଆରୁ ଆମେ ଟିକେ ଆମର ଶରୀରଟା ଠିକ୍ ସୁସ୍ଥ ରହିବା ବୋଲି ଆମେ ଭାବିକିରି
ଚାଉଳ କହୁଛି ତାରସମାଲର ଅଶୋକ ସାହୁ ସେ ବହୁତ ଆଗରୁ ବିଭିନ୍ନ ପ୍ରକାର ଧାନ ଦେଶ ଆମର ରାଜ୍ୟ ବାହାରୁ ବି ମଗେଇକି ନିଜସ୍ୱ ଉଦ୍ୟମରେ ସେ କରିଆସୁଛନ୍ ହେଲାନ ମୁଇଁ ତାଙ୍କୁ ଜାଣିବାର ହିସାବରେ 3-4 ବର୍ଷ ଉପରେ ହେଲାନ ସେ କରିଆସୁଛନ୍ ଏ ଚାଷଟା ପରମ୍ପରାଗତ କୃଷି ବିକାଶ ଯୋଜନା ଅନ୍ତର୍ଗତ ତାଙ୍କୁ ତାଙ୍କର ଗାଁରେ 50 ଏକର ଯୋଜନା କରାହେଇଥିଲା ଯେମିତିକି ହାରାହାରି 50-60 ଜଣ ଚାଷୀ ତାଙ୍କ ଧାନ ନେଇକି ବିହନଟା ଚାଷ କରୁଛନ୍ତି ତେବେ ଚାଷୀ ଏବେ ରାସାୟନିକ ସାର ଓ ଔଷଧ ପ୍ରୟୋଗ ଦ୍ୱାରା ଖର୍ଚ୍ଚାନ୍ତ ହୋଇ ତଳି ତଳାନ୍ତ ହେଉଛନ୍ତି ଋଣ ଭାର ଏବଂ ଚକଡ଼ା ପୋକ ଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏପରି ସ୍ଥଳରେ ଚାଷୀ ପାରମ୍ପରିକ ଓ ଜୈବିକ ପଦ୍ଧତିର ଚାଷ ଆପଣେଇ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ ଏବଂ ସ୍ୱାଭିମାନରେ ଜୀବନଯାପନ କରିପାରିବ ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଯାଇଛି ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।